ଆଜି 11:55 ମିନିଟ୍ ସମୟରେ ଅନୁଗୁଳ ପୁରୀ ପାସେଞ୍ଜର ଟ୍ରେନ୍ଟି ଆସିକି ମାଳତୀ ପାଟପୁର ଷ୍ଟେସନ୍ରେ ଲାଗିଲା। ସେଇଠୁ ପୁଣି ଛାଡ଼ିଛି ହୁଳୁହୁଳିଆ ବ୍ରିଜ୍ ବୋଲି ଗୋଟେ ଅଛି, ସେ ହୁଳୁହୁଳିଆ ବ୍ରିଜ୍ ମଝିରେ ମଝିରେ ତା'ର ଟ୍ରାକ୍ସନ୍ର ଯେଉଁ ହୁଇଲ୍ ପାଖରେ ଗୋଟେ ଟ୍ରାକ୍ସନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ରୁହେ, ଟ୍ରାକ୍ସନ୍ ମୋଟର୍ ବୋଲି କହିବେ, ସେ ମୋଟର୍ରେ କ'ଣ ପ୍ରକାର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଆସିବା ପରେ ସେଠି ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେଠି ଅନ୍ ଡ୍ୟୁଟି ଯେଉଁମାନେ ରେଲୱେ ଷ୍ଟାଫ୍ ଥିଲେ ସେମାନେ ତାକୁ ଆୟତ୍ତ କରିବାରେ ବି ସକ୍ଷମ ହେଲେ। ଆଉ ଆପଣମାନେ ଜାଣିଛନ୍ତି ଖୋର୍ଦ୍ଧାରୁ ଆଉ ପୁରୀ ଭିତରେ ପ୍ରାୟ ଅଧିକାଂଶ ରେଳ କର୍ମଚାରୀ ଯିବା ଆସିବା କରନ୍ତି, ସେମାନେ ବି ସହଯୋଗ କଲେ, ଯଦ୍ୱାରା କି ସେମିତି କିଛି କୌଣସି କ୍ଷୟକ୍ଷତି କିଛି ହେଇନି। ଆଉ ପୁରୀ ପାଇଁ ବୋଲି ରେଲୱେ ଯେତିକି ତତ୍ପର ରହୁଛି କେବଳ ଡିଭୋଟିଜ୍ ପାଇଁ ବୋଲିକି ଏ ମାନ୍ୟତାରେ, ଆଉ ଇଣ୍ଡିଆନ୍ ରେଲୱେ ସର୍ଭିସ୍ର ୱାର୍ଡ଼ଟା କେବଳ ଆପଣ ପୁରୀରେ ପାଇବେ, ଏ ସର୍ଭିସ୍ଟା ବହୁତ ପରିମାଣରେ ରେଲୱେ ଏମ୍ପ୍ଲୟ ଦେବାର ବି ନଜରକୁ ଆସିଛି। ଏମିତି ବେଳେବେଳେ ହୁଏ ଟ୍ରେନ୍ରେ, ଯେତେବେଳେ କି ଟ୍ରେନ୍ଟି ହୁଇଲ୍ଟା ଗୋଟେ ଲୁହା ସାଥିରେ ଯେଉଁ ତା'ର ସଂଘର୍ଷ ଆସେ, ସେମିତି କ୍ଷେତ୍ରରେ କମନ୍ ବି ହୁଏ। ଆଉ ସେମାନେ ଯେଉଁମାନେ କି ଗାର୍ଡ଼ ଆଉ ଲୋକୋ ପାଇଲଟ୍ ଯେଉଁମାନେ ବି ଥାଆନ୍ତି, ସେମାନେ ତା ପାଇଁ ଟ୍ରେନ୍ଡ, ତାକୁ କେମିତି ଆୟତକୁ ଅଣାଯିବାର ସେମାନେ ସେ ତା ତରିକା ଜାଣିଛନ୍ତି, ଆଉ ତାକୁ ବି ଆୟତ କରିବାର ବି ଟ୍ରେଣ୍ଡ ବି ସେମାନେ ଡିପାର୍ଟମେଣ୍ଟଲି ଯେକୌଣସି ଘଟଣା ରେଲୱେରେ ହୁଏ, ଯେକୌଣସି ଘଟଣା ସିନିୟର ଅଫିସିଆଲ ଆକୁ ଗୋଟେ ଟିମ୍ କରିବେ, କରିକି ତା'ର ଗୋଟେ ତଦନ୍ତ କରିବେ। ଯଦି କିଛି କ'ଣ ଅଘଟଣ ହେଇଛି କି କୌଣସି କାରଣରୁ ଯଦି ତା'ର ପ୍ରୋବ୍ଲେମ୍ ହେଇଛି, ଯଦି ମେନ୍ ମେଡ଼୍ ହେଇଛି, ଯେମିତି ତା ଏଗେନେଷ୍ଟ ଆକ୍ସନ୍ ନିଅନ୍ତି, ଆଉ ଯଦି ସେଇଟା କୌଣସି ଯାନ୍ତ୍ରିକ ତ୍ରୁଟି ହେଇଛି, ତାକୁ ଯାନ୍ତ୍ରିକ ତ୍ରୁଟି ହିସାବରେ ନିଆଯାଏ।